ଏହି କବିତାଟି ଅବହେଳିତ ଶିଷ୍ୟମାନଙ୍କ ଉଦ୍ଦେଶ୍ୟରେ। ନା ଅଛି ଯୋଗ୍ୟତା ନାହିଁ କିଛି ଗୁଣ, ଅଜ୍ଞାନତା ଅନ୍ଧକାର, କହି ମୁଁ ପାରୁନି ଅନ୍ତର ଭାବନା ଶିଶୁର ଏ ଅଧିକାର। ଗୁରୁ ପରିଚୟ ଦିଏ ମୁଁ ସମ୍ମାନ, ଗୁରୁ ପିତା ପରମ ବ୍ରହ୍ମ, ଏକଲବ୍ୟ କରି ସଜେଇ ଦଉଛ ଏଇ ତୁମ ସ୍ୱାଭିମାନ। ଜ୍ଞାନର ଆଲୋକେ ଆଲୋକିତ ହେବି ମନେ ରଖିଥିଲି ଆଶା, ଗୁରୁ ଦକ୍ଷିଣାରେ ସର୍ବସ୍ୱ ଲୁଟିଲ ଟଙ୍କା ସୁନା ତୁମ ନିଶା। ପୁସ୍ତକ କୈନ୍ଦ୍ରିକ ଜ୍ଞାନରେ ସୀମିତ ଗୁରୁ ଆପଣଙ୍କ ଶିକ୍ଷା, ଜୀବନର ନୀତି ପାସୋରି ଯାଉଛି ଶିଷ୍ୟ ମାଗି ଆଜି ଭିକ୍ଷା। ନିରୀହ ଓଠରେ କହି ମୁଁ ପାରେ ନା ସ୍ୱପ୍ନ ଯେ ବହୁତ ମୋର, ଆଶା ଅସୁମାରି ଯାଏ ସରି ସରି କରିଦିଅ ଯେବେ ପର। ଭିନ୍ନ ଭିନ୍ନ କରି ଜ୍ଞାନ ତ ବାଣ୍ଟୁଛ ଏଇଟା କି ଭଲ ଗୁଣ, ଗୁରୁ ହୋଇ ଯଦି ଶିଷ୍ୟକୁ ନ ବୁଝ ଧିକ ତୁମ ଗୁରୁପଣ, ଧିକ ତୁମ ଗୁରୁପଣ।